ଆସିଲେ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ। ପୁଣି ନିଜ ପୁରୁଣା ଫର୍ମକୁ ଫେରିଲେ, ମୋହନ ମାଝୀଙ୍କୁ ଧମକ ଦେଲେ। ବବିଙ୍କ ରିଟର୍ଣ୍ଣ ଦେଖି ବିରୋଧୀ ଶିବିରରେ କମ୍ପନ ସୃଷ୍ଟି ହେଲା। ନିର୍ବାଚନ ପରେ କୁଆଡ଼େ ଗାୟବ ହୋଇଯାଇଥିଲେ, ଏବେ ଦଳକୁ ଫେରିଲେ। ହଁ ଆଜ୍ଞା, ଆମେ କହୁଛୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା। ବିଜେଡିରେ ଯେଉଁ ବବିଙ୍କ ଭୂମିକାକୁ ନେଇ ଚର୍ଚ୍ଚା ହେଉଥିଲା, ସେହି ବବି ଏବେ ନିଜ ଫର୍ମକୁ ଫେରିଛନ୍ତି। ସବୁ ଚର୍ଚ୍ଚା ଆଲୋଚନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ଦଳରେ ନ ଦେଖି ନାନାଦି ଆଲୋଚନା ହେବାରେ ଲାଗିଥିଲା, କିନ୍ତୁ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ବବି, ଯାହା ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଛି। ହଠାତ୍ ସଭାରେ ବବି ଦୃଶ୍ୟମାନ ହେବା ସମସ୍ତଙ୍କୁ ଏକ ପ୍ରକାର ଝଟକା ଦେଇଛି, କାହିଁକିନା ଦୀର୍ଘ ଦିନ ହେବ ଦଳରେ ଦେଖାଯାଉନଥିଲେ। ନିର୍ବାଚନରେ ବିଜେଡି ହାରିବା ପରେ ବିଜେଡି ସୁପ୍ରିମୋ ନୂଆ ନୂଆ କମିଟି ଗଠନ କରୁଥିଲେ, କିନ୍ତୁ କୌଣସି କମିଟିରେ ବବିଙ୍କୁ ସ୍ଥାନ ମିଳିନାହିଁ, ଯାହାଫଳରେ ଅନେକ କଥା ଉଠୁଥିଲା କି ବିଜେଡିରେ ଅଲୋଡ଼ା ହୋଇପଡ଼ିଛନ୍ତି ବବି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବବି ବରି ଅଧ୍ୟକ୍ଷ ଅଶୋକକୁ ପୁଣି ବିଜେଡିଙ୍କୁ ଫେରାଇ ଆଣିଛନ୍ତି ପ୍ରଣବ। ଏଥିରୁ ସ୍ପଷ୍ଟ ହେଉଛି ଯେ ବବି ନିଜ ଦଳ ପାଇଁ ଚିନ୍ତିତ ଅଛନ୍ତି ଏବଂ ନିଜ ଦଳକୁ ସୁଦୃଢ଼ କରିବାରେ ଲାଗିଛନ୍ତି। କିନ୍ତୁ ବବିଙ୍କ ଏପରି ରିଟର୍ଣ୍ଣକୁ ଦେଖି ବିରୋଧୀ ଶିବିରରେ ନାନାଦି ଆଲୋଚନା ହେଲାଣି। କୁହାଯାଉଛି କି ଏବେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଣ୍ଡିଆନ ଓ ବବିଙ୍କ କଥାରେ ଉଠବସ ହେଉଛନ୍ତି, ଭିତରେ ଭିତରେ ରଣନୀତି ପାଇଁ ପ୍ରସ୍ତୁତ କରୁଛନ୍ତି, କାହ୍ନାକି ନା ବବିଙ୍କ ଉପରେ ପରେ ପାଣ୍ଡିଆନ ଦଳକୁ ଫେରିବେ ବୋଲି କୁହାଯାଉଛି। ତେବେ ଏହି କଥା କେତେ ମାତ୍ରାରେ ସତ ହେଉଛି, କେବଳ ତାହାର ଅପେକ୍ଷା।